କୁହାଯାଏ ଯେ କଳିଯୁଗର ପ୍ରତ୍ୟେକ ଦେବୀ ମା ସମାନ, ଯିଏକି ଡାକିଲେ ନିଶ୍ଚୟ ଶୁଣନ୍ତି। ସେଥିପାଇଁ ତ ସେ ଦୁଃଖୀମାନଙ୍କ ଦୁଃଖ ବୁଝିବାକୁ ତଥା ଅସହ ଦରିଦ୍ର ଦୁଃଖହାରୀ ଲୋକଙ୍କୁ ସାହା ଭରସା ହେବା ପାଇଁ ଶାଳୁଆ ବଣରେ ଘର କରିଛି। ସେ ହେଉଛନ୍ତି ଆମର ମା ତାରିଣୀ। ଭକ୍ତଟିଏ ଯେତେବେଳେ ଅସୁବିଧାରେ ପଡ଼ି ମାଆକୁ ଥରେ ସ୍ମରଣ କରି ନଡ଼ିଆଟିଏ ଯାଚି ଦିଏ, ତା ଦୁଃଖ ସବୁ ଦୂର ହୋଇଯାଏ। କୁହାଯାଏ ମା ତାରିଣୀ ପ୍ରଥମେ ବର୍ଣ୍ଣବାୟୀ କନ୍ଧମାନଙ୍କ ଦ୍ୱାରା ପୂଜା ପାଉଥିଲେ। ବନ୍ଧୁଗଣ, ମାଙ୍କର ଅନେକ କଥା ରହି ଆସିଛି ଯାହା ଆମକୁ ଜଣା ନଥାଏ। ଆଜି ଆମେ ଆପଣଙ୍କୁ ମାଙ୍କ ଏପରି କିଛି ବିଷୟରେ ଜଣାଇବୁ, ତେଣୁ ଭିଡ଼ିଓଟିକୁ ଫ୍ରେଣ୍ଡ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଘଟଙ୍ଗା ମା ତାରିଣୀ ଯିଏକି ଚତୁର୍ଭୁଜା ଅଟନ୍ତି, କିନ୍ତୁ କୌଣସି ମୂର୍ତ୍ତି ବା ଫଟୋରେ ମାଙ୍କ ହାତ ନଥାଏ। ବାମ ହାତ ଉପରେ ଚକ୍ର, ତଳରେ ତ୍ରିଶୂଳ ଏବଂ ଡାହାଣ ହାତ ଉପରେ ଧାରଣ କରିଥିବା ବେଳେ ତଳ ହାତ ଶୂନ୍ୟ ଥାଏ। ଏହି ହାତରେ ମା ଭକ୍ତଙ୍କୁ ନିଜର ଆଶୀର୍ବାଦ ଦେଇଥାନ୍ତି ବୋଲି ଲୋକେ କହି ଆସନ୍ତି। ମାଙ୍କୁ ନଡ଼ିଆ ବହୁତ ପ୍ରିୟ। ମାଙ୍କ ଆଷାଢ଼ ପର୍ବ ସବୁଠାରୁ ବଡ଼ ପର୍ବ। ଏହି ପର୍ବ ଆଷାଢ଼ ମାସର ଶେଷ ଗୁରୁବାର ଦିନ ପାଳନ ହୋଇଥାଏ। 28ଟି ଗ୍ରାମର ମୁଖିଆ ଆସି ମାଙ୍କୁ ପୂଜା କରିବା ପରେ ଚାଷ କାମ ହୁଏ। ସେହିପରି ଚୈତି ପର୍ବ ମଧ୍ୟ ମାଙ୍କ ଏକ ବଡ଼ ପର୍ବ। ଚୈତି ପର୍ବରେ ମା ସୁନାବେଶ ଧାରଣ କରିଥାନ୍ତି। ବନ୍ଧୁଗଣ, ମା ତାରିଣୀ କିପରି ଦୁର୍ଗା ସାଜି ସମସ୍ତଙ୍କୁ ଜଣା ନଥିବ। ତେବେ ଶୁଣନ୍ତୁ। ତ୍ରେତୟା ଯୁଗରେ ମା ସୀତାଙ୍କୁ ରାବଣ ହରଣ କରିନେବା ପରେ ପ୍ରଭୁ ରାମ ମା ଦୁର୍ଗାଙ୍କୁ ପୂଜା କରିଥିଲେ। ମା ଦୁର୍ଗା ଏହି ପୂଜାରେ ସନ୍ତୁଷ୍ଟ ହୋଇ ଶୂନ୍ୟବାଣୀ କରି କହିଥିଲେ, ମା ତାରିଣୀଙ୍କ ବେଶରେ ଆବିର୍ଭାବ ହୋଇ ସମସ୍ତଙ୍କ ସଙ୍କଟ ହରଣ କରିବେ। କିନ୍ତୁ ମାଙ୍କୁ ସୁଚକ୍ଷୁରେ ଦେଖିବାକୁ ବାରଣ ଥିଲା। କିନ୍ତୁ ଅଜାଣତରେ ପ୍ରଭୁ ରାମଙ୍କ ଆଖି ଖୋଲି ଯାଇଥିଲା। ତେଣୁ ସର୍ତ୍ତ ଅନୁସାରେ ମା ଦୁର୍ଗା ସେହିଠାରେ ପାଷାଣ ମୂର୍ତ୍ତି ପାଲଟି ଯାଇଥିଲେ। ସେହି ଦିନଠାରୁ ମା ଦୁର୍ଗା ତାରିଣୀ ଭାବେ ପୂଜା ପାଉଥିଲେ। ତେବେ ଫ୍ରେଣ୍ଡସ୍, ଏବେ ଆମେ କାଞ୍ଚିରୁ ପୁରୀ ଏବଂ ପୁରୀରୁ କେନ୍ଦୁଝର ଯାତ୍ରା ବିଷୟରେ ଜାଣିବା। ଅନେକ ବର୍ଷ ତଳେ କେନ୍ଦୁଝରର ରାଜା ତ୍ରିଲୋଚନ ଭଞ୍ଜ ଥିଲେ ଏବଂ ତାଙ୍କ ପୁତ୍ରଙ୍କ ନାମ ଗୋବିନ୍ଦ ଭଞ୍ଜ। 1480 ମସିହାରେ ତ୍ରିଲୋଚନ ଭଞ୍ଜଙ୍କ ମୃତ୍ୟୁ ପରେ ଗୋବିନ୍ଦ ଭଞ୍ଜ ରାଜା ହେଲେ। ସେ ମା ତାରିଣୀଙ୍କ ପ୍ରିୟ ଭକ୍ତ ଥିଲେ। ଥରେ ପୁରୀ ଗଜପତି ପୁରୁଷୋତ୍ତମ ଦେବ ତାଙ୍କୁ ପୁରୀ ଡାକିଥିଲେ। ସେଠି ଗୋବିନ୍ଦ ଭଞ୍ଜ ତାଙ୍କ ମନ କଥା ଗଜପତି ପୁରୁଷୋତ୍ତମ ଦେବଙ୍କ ଆଗରେ ରଖିଲେ। ସେ କାଞ୍ଚିରୁ ଆସିଥିବା ମା ତାରିଣୀକୁ ନିଜ ସାଥିରେ ନେବାକୁ ଚାହୁଁଥିଲେ। ଏଥିରେ ପୁରୁଷୋତ୍ତମ ଦେବ ଚୁପ୍ ଥିଲେ, କିନ୍ତୁ ଗୋବିନ୍ଦ ଭଞ୍ଜଙ୍କ ଭକ୍ତିରେ ମା ତାରିଣୀ ସନ୍ତୁଷ୍ଟ ହୋଇଥିଲେ ଏବଂ ପୁରୁଷୋତ୍ତମ ଦେବ ସ୍ୱପ୍ନବାଣୀ ଦେଇଥିଲେ। କିନ୍ତୁ ସର୍ତ୍ତ ମୁତାବକ ମା ତାରିଣୀ ସେ ଶାଳୁଆ ବଣରେ ପାଷାଣ ମୂର୍ତ୍ତି ପାଲଟି ଗଲେ। ସେହି ଦିନଠାରୁ ମା ସେଠାରେ ପୂଜା ପାଇ ଆସୁଛନ୍ତି। ଏବେ ଆସନ୍ତୁ ଜାଣିବା ଘଟଙ୍ଗା କାହିଁକି ନାମିତ ହେଲା। ବଣରେ ଦେଉରୀ ମାନେ ମାଙ୍କୁ ପୂଜା କରୁଥିଲେ, କିନ୍ତୁ ଦେଉରୀ ମାନଙ୍କ ପରିବାରରେ ଯଦି କାହାର ଜନ୍ମ କିମ୍ବା ମୃତ୍ୟୁ ହେଲା, ମା ଅପୂଜା ରହିଯାଉଥିଲେ। ଏଥିପାଇଁ ରାଜା ଅନେକ ଚିନ୍ତିତ ଥିଲେ। ଏହି କଥା ମା ଜାଣି ରାଜାଙ୍କୁ ସ୍ୱପ୍ନରେ କହି, ଏକ ମାଟି ଘଟରେ ଗୋଘୃତ ପୂର୍ଣ୍ଣ କରି ମୋ ଆସ୍ଥାନ ନିକଟ କୁସୁମ ଗଛରେ ବାନ୍ଧିଦେବୁ। ଦେଉରୀ ପୂଜା ଶେଷରେ ପ୍ରତିଦିନ ସେ ପାଣିରେ ଘାଟରେ ଛିଞ୍ଚୁଥିବ। ଦେଉରୀ ଯେବେ ଅସ୍ୱସ୍ଥ ଥିବ, ସେହି ଘାଟରୁ ଅଳ୍ପ ଟିକେ ଘିଅ ଏକ ପାତ୍ରରେ ନେଇ ପାନ କରିବ ଏବଂ ଟିକେ ଘିଅ ଦୁବ ଘାସରେ ଗୁଡ଼େଇ ମୁଣ୍ଡରେ ଛିଞ୍ଚିବ। ଏହାଦ୍ୱାରା ସେ ମୋ ପୂଜା କରିପାରିବ। ସେହିଦିନ ଘିଅ ଘଟ ବଦ୍ଧ ହେଇଯାଇଥିବାରୁ ମା ଆସ୍ଥାନାଙ୍କ ନାମ ହେଲା ଘଟଙ୍ଗା। ଫ୍ରେଣ୍ଡସ୍, ଏହା ଥିଲା ମା ତାରିଣୀଙ୍କୁ ନେଇ କିଛି ଏପରି କଥା ଯାହା ହୁଏତ କେହି ଜାଣିନଥିବେ। ଆଶା କରୁଛି ଫ୍ରେଣ୍ଡସ୍ ଆପଣଙ୍କୁ ଆମ ଭିଡ଼ିଓଟି ପସନ୍ଦ ଆସିଥିବ। ଫ୍ରେଣ୍ଡସ୍, ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ ଏବଂ ଅଧିକ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ।